ମହିଳାଙ୍କ ବିକାଶ ବିରୋଧୀଙ୍କୁ ଦେଖାଯାଉ ନାହିଁ, ମହିଳାଙ୍କ ଭୋଟ୍ଟା ଦେଖାଯାଉଛି, ଦୁର୍ଭାଗ୍ୟ କଥା। ବିଜୁ ଜନତା ଦଳ ତା ନିଜ ସହିତ ପ୍ରତିଦ୍ୱନ୍ଦ୍ୱିତା ସବୁବେଳେ କରିଥାଏ। ଆଗରୁ ଯାହା ଯାହା କାର୍ଯ୍ୟକ୍ରମ ଦେଖୁଥିଲେ ସେଇ ଦିଗରେ ବିଜୁ ଜନତା ଦଳ ଆଗକୁ ଚାଲିଛି। ମହିଳାମାନଙ୍କ ସଂକ୍ରାନ୍ତରେ କେବେ କେହି କଳ୍ପନା କରିଥିଲେ 80 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ନିଜକୁ ସଶକ୍ତ କରିବା ପାଇଁ, ନିଜ ନିରାପତ୍ତାକୁ ଆଗକୁ ନେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବାର କେବେ ଦୃଷ୍ଟାନ୍ତ ଦେଖିଥିଲେ? ତ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳାମାନଙ୍କର ଏକ ଜନଜାଗରଣ ହୋଇଛି, ଏବଂ ସେଇଥିପାଇଁ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଇଛି। ଏ ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ହେବ, ମହିଳାମାନଙ୍କ ସଂକ୍ରାନ୍ତରେ ଆଲୋଚନା ହେବ, ମହିଳା ସଶକ୍ତିକରଣକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ତୃଣମୂଳ ସ୍ତରରେ ଏ କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଏବଂ ସେ ଦିଗରେ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଅନେକ ସମୟରେ ବିଭାଗକୁ ଅଧିକ ଗୁରୁତ୍ୱ ଆବଶ୍ୟକତା ରହିଲେ ତାକୁ ସ୍ୱତନ୍ତ୍ର ବିଭାଗ କରାଯାଇଥାଏ। ଯେଉଁଭଳି ଭାବରେ ଏଗ୍ରିକଲଚର ବଜେଟ୍ ହେଉଛି, ତ ବଜେଟ୍ ଗୋଟିଏ ଥିଲା, ତ ସ୍ୱତନ୍ତ୍ର ବଜେଟ୍ ଏଇଥିପାଇଁ ହେଇଛି, ଅଧିକ ଫୋକସ୍ କରିବା ପାଇଁ କୃଷି ବିଭାଗକୁ ସ୍ୱତନ୍ତ୍ର ବଜେଟ୍ କରାଗଲା, କୃଷି କ୍ୟାବିନେଟ୍ କରାଗଲା। ଅନୁରୂପ ଭାବରେ ମିଶନ ଶକ୍ତିକୁ ଫୋକସ୍ କରିବା ପାଇଁ ଏହାକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଇଛି। 21 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି, ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ ଏବଂ ଗଣତାନ୍ତ୍ରିକ ଢଙ୍ଗରେ କିଏ କାହାର କାର୍ଯ୍ୟକ୍ରମ, କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କରିପାରିବ ସେଥିରେ ଆମର ଆପତ୍ତି ନାହିଁ, କିନ୍ତୁ ଆମେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ଏବଂ ବିକାଶକୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକମାତ୍ର ଲକ୍ଷ୍ୟ ରହିଛି, ସେହି ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି।